ବହୁତ ଦୂର ପର୍ଯ୍ୟନ୍ତ ଚାହିଁବାକୁ ପଡ଼ୁଛି କେବଳ ଏହା ଜାଣିବା ପାଇଁ ପାଖ କେଉଁଠି। ସମୟ ତୁମର ଆଉ ତୁମେ ଚାହିଁଲେ ତାକୁ ସୁନା କରିଦେଇପାର, ଚାହିଁଲେ ସୁନାରେ ମିଳାଇ ଯାଇପାର। ସମୟ ପରିସ୍ଥିତି ଦେଖି ବଦଳିଥାଏ ଆଉ ତୁମେ ସୁଯୋଗ ଦେଖି ବଦଳିଥାଅ। ଖରାପ କାମ କରିବାର କଥା ମନକୁ ଆସିଲେ କାଲିକି କରିବାକୁ ତାହା ରଖ। ଭଲ କରିବାକୁ ଇଚ୍ଛା ହେଲେ ତା ସଙ୍ଗେ ସଙ୍ଗେ ହିଁ କର। ପିଠି ସର୍ବଦା ପ୍ରସ୍ତୁତ କରି ରଖିଥାଅ, କାରଣ ପ୍ରଶଂସା ଆଉ ଧୋକା ଉଭୟ ପିଠି ପଛରେ ହିଁ ମିଳିଥାଏ। ସତ ମଣିଷକୁ ମିଛ ମଣିଷ ପାଖରେ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷା କରିବ ତ କେହି ନିଜର ନୁହେଁ, ଆଉ ବୁଝିଲା ବେଳକୁ କିଛି ପରବାଇ ନଥାଏ। ବେଳେବେଳେ ଇଚ୍ଛା ହୁଏ ପରାଜୟ ସ୍ୱୀକାର କରିନେବା ପାଇଁ, କିନ୍ତୁ ପୁଣି ମନରେ ପ୍ରଶ୍ନ ଉଠେ ମୋତେ ଅନେକ ଲୋକଙ୍କୁ ଭୁଲ ପ୍ରମାଣିତ କରିବାର ଅଛି। ନିଜର ବୟସ ଆଉ ଟଙ୍କାକୁ ନେଇ କେବେ ବି ଅହଙ୍କାର କରନା, କାରଣ ଯେଉଁ ଜିନିଷ ଗଣି ହୋଇଥାଏ ତା ଦିନେ ନା ଦିନେ ଶେଷ ହୋଇଯାଇଥାଏ। ସାରା ଜୀବନ କଟେଇ ଦେଲେ କେବଳ ପଢ଼ି ପଢ଼ିକା, ହେଲେ ଶିଖିଲେ କ'ଣ? କେବଳ ଅନ୍ୟକୁ ଛୋଟ ଦେଖିବା। ଜୀବନରେ ଅତି କମ୍ରେ ଏତିକି କରିନିଅ ଯେପରି ନିଜ ପିଲାଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅନ୍ୟର ଉଦାହରଣ ଦେବା ଆବଶ୍ୟକ ନ ପଡ଼େ। ଦୁନିଆରେ ସବୁଠାରୁ ବଡ଼ କାମ ତାହା ହେଲା ବୁଝିବା ଲୋକକୁ ବୁଝିବା। ଅନ୍ୟର କଥା ଚିନ୍ତା କରୁଥିବା ଲୋକଙ୍କୁ ସବୁବେଳେ ଘୃଣା କରୁଥିବା ଲୋକ ହିଁ ମିଳନ୍ତି। ନା କାହାର ଅଭାବରେ ବଞ୍ଚ, ନା କାହାର ପ୍ରଭାବରେ ବଞ୍ଚ, ବରଂ ଏ ଜୀବନ ତୁମର, ଆଉ ସର୍ବଦା ନିଜ ସ୍ୱଭାବରେ ବଞ୍ଚ। ଜୀବନ ଦୌଡ଼ରେ ଯିଏ ନିଜକୁ ଦୌଡ଼ି ହରାଇ ନଥାଏ, ସେ ନିଜକୁ ଭାଙ୍ଗି ନଷ୍ଟ କରିଦେବାକୁ ଚାହିଁଥାଏ। ନିଜ ଜୀବନକୁ ନେଇ କେବେ ଅସନ୍ତୁଷ୍ଟ ହୁଅନା, କାହିଁକି ନା ତୁମର ଜୀବନ ଆଉ କାହା ପାଇଁ ବିଶ୍ୱାସ ଆଉ ଭବିଷ୍ୟତ ବି ହୋଇଥାଇପାରେ। ବହୁତ ମଜବୁତ ହୋଇଯାଏ ସେହି ଲୋକ ଯେ ଭିତରେ ଭିତରେ ଭାଙ୍ଗି ଯାଇଥାଏ। ଜୀବନକୁ ଏତେ ଶସ୍ତା ମନେ କରନା, ନହେଲେ ମାତ୍ର ଅଳ୍ପ କିଛି ଲୋକ ଚାହିଁଲେ ଜୀବନକୁ ଖେଳିଦେଇ ଚାଲିଯିବେ। ଈଶ୍ୱର କହନ୍ତି ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ତୁ ଶୋଇକି ଉଠିବା ପରେ ତୋର ସବୁ ଦୋଷ କ୍ଷମା କରିଦେବି। ଜୀବନ ଜୀଇବାର ଦୁଇଟି ରାସ୍ତା, ଗୋଟିଏ ହେଉଛି ଯାହା ପସନ୍ଦ ତାହା ହାସଲ କର, ଆଉ ଦ୍ୱିତୀୟଟି ହେଉଛି ଯାହା ହାସଲ କରିଛ ତାହାକୁ ପସନ୍ଦ କର। ଜୀବନର ମୂଲ୍ୟ ପାଇଲେ ବୁଝାପଡ଼େ, ହେଲେ ମଣିଷର ମୂଲ୍ୟ ହରେଇଲେ ବୁଝାପଡ଼େ। ଯାହା ପାଖରେ ଲକ୍ଷ୍ୟ ଅଛି ସେ ଜୀବନରେ ଲକ୍ଷେ ବାର ହାରିକି ବି ହାରେ ନା। ବିଜେତା ସେ ନୁହେଁ ଯେ ଜୀବନରେ କେବେ ଅସଫଳ ହୋଇନାହିଁ। ବିନା ମୂଲ୍ୟରେ କେବଳ ବାପା ମାଙ୍କ ପ୍ରେମ ମିଳିଥାଏ, ହେଲେ ଏହା ବ୍ୟତୀତ ଆଉ ସବୁ କିଛି ନା କିଛି ଦେବାର ହିଁ ମିଳିଥାଏ। ମଣିଷର ଅଭ୍ୟାସ ଏପରି, ଯଦି ତାକୁ ପଶୁ କହିବ ସେ ଅସନ୍ତୁଷ୍ଟ ହୁଏ, ହେଲେ ଯଦି ତାକୁ ସିଂହ କୁହାଯାଏ ତାହେଲେ ସେ ଖୁସି ହୁଏ। ଅପମାନର ଜବାବ ଏତେ ସମ୍ମାନର ସହ ଦିଅ ଯେପରି ସମ୍ମୁଖରେ ଥିବା ଲୋକ ଲାଜେଇଯିବ। ଆମ ଆଖି ସେହି ଲୋକମାନେ ଖୋଲି ଦେଇଥାନ୍ତି ଯାହାଙ୍କ ଉପରେ ଆମେ ଆଖି ବନ୍ଦ କରି ଭରସା କରିଥାନ୍ତି। ଲକ୍ଷ୍ୟ ଜୀବନରେ ଛୋଟ ବି ହୋଇପାରେ, କିନ୍ତୁ ତାହାକୁ ପାଇବା ପାଇଁ ଲକ୍ଷ୍ୟ ବଡ଼ ହେବା ଦରକାର। ଯେଉଁ ଜିନିଷ ତୁମକୁ ପାଇବାରେ ସମସ୍ୟା ସୃଷ୍ଟି କରିଥାଏ, ସେହି ଜିନିଷ ତୁମକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଅଦ୍ଭୁତ ଶବ୍ଦ ହେଉଛି ସରି, ଆଉ ଯେତେବେଳେ ମଣିଷ କହେ ସେତେବେଳେ ଝଗଡ଼ା ବନ୍ଦ ହୋଇଯାଇଥାଏ, ହେଲେ ଯେତେବେଳେ ଡାକ୍ତର କହେ ସେତେବେଳେ ମଣିଷର ଜୀବନର ଅନ୍ତ ହୋଇଯାଇଥାଏ। ମଣିଷ ନିଜର ଭୁଲ ପାଇଁ ଭଲ ଓକିଲ ହୋଇଯାଇଥାଏ, ହେଲେ ଅନ୍ୟର ଭୁଲ ବେଳକୁ ଭଲ ଜଜ୍ ପାଲଟି ଯାଇଥାଏ। ସତରେ କି ଅଦ୍ଭୁତ ମଣିଷ ଆମେ! ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତି, ଆଉ ସୁଖ ଆସିଲେ ଆତ୍ମହରା ହୋଇପଡ଼ନ୍ତି। ଯାହାର ଶରୀର ଖରାପ ସେହି ଲୋକ ସହ ସବୁବେଳେ ରୁହ, ହେଲେ ସେହି ଲୋକ ପାଖରେ ଆଦୌ ରୁହନା ଯେଉଁ ଲୋକର ପ୍ରକୃତି ଖରାପ। ଯାହାର ସଫଳତା ଅଟକା ଯାଇପାରେ ନା, ତାର ବଦନାମୀ ଆରମ୍ଭ କରିଦିଆଯାଏ। ଯଦି କେହି କିଛି ମାଗୁଛି ତାକୁ ଦେଇଦିଅ, କାରଣ ଉପରବାଲା ତୁମକୁ ନେବାବାଲା ନୁହେଁ ଦେବାବାଲା ଲିଷ୍ଟରେ ସ୍ଥାନ ଦେଇଛନ୍ତି। ଯେତେ କମ୍ କହିବ ଲୋକମାନେ ତୁମକୁ ସେତେ ଅଧିକ ଶୁଣିବାକୁ ଚାହିଁବେ। ଯିଏ ତୁମକୁ ସତରେ ଚାହୁଁଛି ସେ ତୁମଠାରୁ ପ୍ରକୃତରେ କିଛି ଚାହେଁ ନା। ସମୟ ନିଶ୍ଚିତ ଭଲ ଆସିବ, ହେଲେ ଠିକ୍ ସମୟରେ ଆସିବ।
ମନେକର ଦୁନିଆ ଖରାପ ଆଉ ସବୁଠି କେବଳ ଧୋକା, ହେଲେ ମୁଁ ତ ଭଲ ନା, ମୋତେ କିଏ ଅଟକେଇ ପାରିବ? ତୁମ କାମ ତୁମ ପରିଚୟ, ଯଦିଓ ଗୋଟିଏ ନାମରେ ହଜାର ହଜାର ଲୋକ ଏ ଦୁନିଆରେ ଥାଆନ୍ତି। ସଂସାରରେ ଏକମାତ୍ର ପ୍ରାଣୀ ମଣିଷ ଯାହାର ବିଷ ଦାନ୍ତରେ ନଥାଏ, ବରଂ ତା ଜିଭରେ ଥାଏ। ଲୋକ ତୁମ ସମ୍ପର୍କରେ କ'ଣ ଭାବୁଛନ୍ତି ଯଦି ତୁମେ ଭାବିବ, ତାହେଲେ ଲୋକେ ତୁମ ସମ୍ପର୍କରେ ଆଉ କ'ଣ ଭାବିବେ? ଲୋକଙ୍କୁ ଫରକ ପଡ଼େ ନା ତୁମେ କେତେ ଖୁସିରେ ଅଛ, ବରଂ ଏହା ଫରକ ପଡ଼ିଥାଏ ତୁମେ ତାଙ୍କୁ କେତେ ଖୁସିରେ ରଖିଛ। ପୋଷାକ ଆଉ ଚେହେରା ମଣିଷକୁ ଭୁଲ କହିଥାଇପାରେ, ହେଲେ ପ୍ରକୃତ ସତ୍ୟ ସମୟ ହିଁ କହିଦେଇଥାଏ। ଯେ ପର୍ଯ୍ୟନ୍ତ ତୁମ ସମସ୍ୟାର ସମାଧାନ ପାଇଁ ଅନ୍ୟକୁ ମାନି ଚାଲିଥିବ, ସେ ଯାଏଁ ତୁମ ସମସ୍ୟା ସମାଧାନ ହୋଇନଥିବ। ଲୋକ ଯେତେବେଳେ ତୁମକୁ ସାମ୍ନା କରିପାରନ୍ତିନି, ସେତେବେଳେ ତୁମର ନିନ୍ଦା କରିବା ଆରମ୍ଭ କରିଦିଅନ୍ତି। ଇଜ୍ଜତ ମିଳିବ, ସମ୍ପତ୍ତି ମିଳିବ, ବାପା ମାଙ୍କ ସେବା କର, ସବୁକିଛି ମିଳିବ। ସାରା ଦୁନିଆ କହେ ପରାଜୟ ମାନିନିଅ, ହେଲେ ମନ କହେ ତୁ ଆଉଥରେ ଚେଷ୍ଟା କର, ନିଶ୍ଚିତ ଜିତିବ। ଭଗବାନ ସମସ୍ତଙ୍କୁ ମହଙ୍ଗା ଘଡ଼ି ଦିଅନ୍ତୁ, ହେଲେ କାହାକୁ ମହଙ୍ଗା ସମୟ ନ ଦିଅନ୍ତୁ। ନିଜ ରାସ୍ତା ନିଜେ ବାଛ, କାରଣ ତୁମକୁ ତୁମଠାରୁ ଆଉ ଅଧିକ କେହି ଚିହ୍ନିନି। କାହାର ପାଦ ତଳେ ପଡ଼ି କିଛି ପାଇବା ଅପେକ୍ଷା ନିଜ ପାଦରେ ଚାଲି କିଛି କରିବାକୁ ଚେଷ୍ଟା କର। ଯେଉଁଦିନ ତୁମ ଖୁସିର ମାଲିକ ତୁମେ ନିଜେ ବନିଯିବ, ସେଦିନ ତୁମକୁ କେହି ଆଉ କନ୍ଦେଇ ପାରିବେ ନାହିଁ। କାହାକୁ ଏତେ ଗୁରୁତ୍ୱ ଦିଅ ନା, ଯିଏକି ତୁମ ମୁହଁରୁ ଦିନେ ହସ ଛଡ଼େଇ ନେବ। ପ୍ରେମ ଓ ସମ୍ମାନ କାହାକୁ ଏତେ ଅଧିକ ଦିଅ ନା, ଯିଏକି ନିଜର ସ୍ଥିତିକୁ ବି ଭୁଲିଯିବ। କ୍ଷମା ବାରମ୍ବାର କର, ହେଲେ ବିଶ୍ୱାସ କେବଳ ଥରେ ହିଁ କର।